ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ରଥକଳା। ତିନି ରଥର ନିର୍ମାଣକାରୀ ସେବକମାନେ ରଥକଳାଠାରେ ସକାଳ 8ଟାରେ ଉପସ୍ଥିତ ପୂର୍ବକ ଉପସ୍ଥାନ ଦେଇ ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ ମତେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ତିନି ରଥର 16ଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ଆଉ 2ଟି ଲେଖାଏଁ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3ଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ପୂର୍ବକ ଜନ୍ତାଗାଡ଼ାଠାରେ ତୁମ୍ବ ଆରରେ କଣ୍ଟାବାଡ଼ିଆ ବା ସିଙ୍ଗଡ଼ାବାଡ଼ିଆ କାର୍ଯ୍ୟ ହୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଶେଷ କରି ଅଖବିନ୍ଦ ପାଇଁ ରଥ ଚାଳିକୁ ଯୋଗାଇଛନ୍ତି। ସିଙ୍ଗଡ଼ା ତୁମ୍ବଗୁଡ଼ିକରେ ତୁମ୍ବବିନ୍ଦ କାରିଗରଙ୍କ ଦ୍ୱାରା ଅଖବିନ୍ଦ ପରେ ତିନି ରଥର ମହାରଣା ସେବକମାନେ ମାପ ପ୍ରକାରେ ବଳକା ଅର କଟିଂ ତଥା ସାଲ କାର୍ଯ୍ୟ କରୁଛନ୍ତି। ତିନି ରଥର ମହାରଣା ସେବକମାନେ 2-2ଟି ଚକ ପ୍ରସ୍ତୁତ ପାଇଁ 8ଟି ଲେଖାଏଁ ପଇ ବିନ୍ଧ ଶେଷ କଲାପରେ ତିନି ରଥର 2-2ଟି ସିଙ୍ଗଡ଼ାରେ ପଇ ସଂଯୋଗ ଶେଷ ହୋଇ ପଇରେ କିଳାବାଡ଼ିଆ ବା ବିଲେଇବାଡ଼ିଆ ହୋଇ ପଇ କଳସା ଜାରି ରହିଛି। ରଥକଳାରେ ସ୍ଥାନାଭାବ ଯୋଗୁଁ ଅଧିକ ଚକ ନିର୍ମାଣ କରି ରଖିବା ସମ୍ଭବ ହେଉନାହିଁ। ପରମ୍ପରା ପ୍ରକାରେ ଆଜି ଭଉଁରୀ ତିଥିରେ ଚକ ଅଖ ଡେରାନୀତି ପରେ ନିର୍ମାଣ ସରିଥିବା ଚକଗୁଡ଼ିକୁ ବିଧିମତେ ବାହାରକୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣାଯାଇଛି। ଏଥିସହ ତିନି ରଥର ସମସ୍ତ ସାଲଗୁଜ ତୀଖଗୁଜ ଜଳଯନ୍ତ୍ର କୁଡ଼ୁକା 2ଟି ଲେଖାଏଁ ଓରା ଏବଂ 1ଟି ଲେଖାଏଁ ସିଂହାସନ ନିର୍ମାଣ ଶେଷ କରିଛନ୍ତି। ଏଥିସହ ତିନି ରଥର ଗୋଟିଏ ଗୋଟିଏ ପ୍ରଭା ଅପସରା ଚୌପଟ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଆବଶ୍ୟକ ପନ୍ଦାରୀ ତୁମ୍ବବଳା 10-11ଟି ଚକ ପାଇଁ ଆବଶ୍ୟକ ଅରକଣ୍ଟା ନିର୍ମାଣ ଶେଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।